ଆଜି ଏତେ ଧନ ସମ୍ପତ୍ତି ଅର୍ଜନ କରୁଛେ, ଏତେ ସୁନ୍ଦର ଘର ତିଆରି କରୁଛେ, ଏ ସବୁ କ'ଣ ଆମ ନିଜର? ମନେ ପଡେ ସେଇ କଥା, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ଦେଇଛ ତୁମେ ତ ଦେଇଛ, ସବୁ ତ ଦେଇଛ ତୁମେ, ଆଉ ଯାହା କିଛି ବାକି ରହିଗଲା, ଜଗୁଆଳ ଖାଲି ଆମେ, ଜଗୁଆଳ ଖାଲି ଆମେ। ଜେଜେବାପାଙ୍କ ସମୟରେ ବର୍ଷକୁ 5 ଟଙ୍କା, 7 ଟଙ୍କା ପାଉଣା ଦିଆ ହଉଥିଲା ସରକାରଙ୍କୁ। ଏଇ ଯୋଉ ଘରଟା ଆମେ ଆଜି ଦେଖୁଛେ, ଆଜବେଷ୍ଟ ଅଛି, ସେ ଘର ପୂର୍ବରୁ ଦିନେ ଚାଳ ଥିଲା। ସମୟ ଆସିଲା, ସେ ଘର ଟିକେ ପଇସା ଅର୍ଥ ମିଳିଲା ଆଉ ଆଧୁନିକରଣ କରି ଆମେ ଯେତିକି ଆମ ପାଖରେ ଅର୍ଥ ହଉଛି, ଆମେ ସୁନ୍ଦର ଭାବରେ ଟିକେ ଆଜବେଷ୍ଟ ପକେଇଦେଲେ। ଆଉ ଯେତେବେଳେ ଆମ ପାଖରେ ପଇସା ହେଲା, ଆମେ କଣ କଲେ? ପଛରେ ଛାତ ଟିକେ ପକେଇଦେଲେ। ପଇସା ହେଲା ନା। କିନ୍ତୁ ବାପା, ଜେଜେବାପା ଦଉଥିଲେ ସରକାରଙ୍କୁ ପାଉଣା, ମୋ ବାପା ଦଉଥିଲେ ପାଉଣା, ଏବେ ମୁଁ ମଧ୍ୟ ଦଉଛି ପାଉଣା। ଆଚ୍ଛା, ଏଇ ଜାଗାଟାକୁ ମୁଁ କିଣିଲି। ମୋ ଜେଜେବାପା ଅମଳରୁ ଜାଗାଟା କିଣା ହେଲା। ଇଏ ଆଜ୍ଞା ଜୀବନର ବାସ୍ତବତା କଥା। ଜେଜେବାପା ଅମଳରୁ ଜାଗାଟିଏ କିଣା ହେଇଥିଲା, 5 ଅଣା 10 ଅଣା ଦେଇକି କିଣା ହେଇଥିଲା। ଆଜିକା ଦିନରେ 5 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। 50 ଲକ୍ଷ ଖର୍ଚ୍ଚ କରିକି ସୁନ୍ଦର ଘରଟିଏ ଆମେ ତିଆରି କରିଦେଲେ, କିନ୍ତୁ ସରକାରଙ୍କୁ ଦଉଛେ ବର୍ଷକୁ 40 ଟଙ୍କା, 50 ଟଙ୍କା ପାଉଣା। କ'ଣ ପାଇଁ? ଇଏ ତ ଆମର, ଏକୁ ତ ଆମେ ଧନ ସମ୍ପତ୍ତି ଅର୍ଜନ କରି ଆମେ ସୁନ୍ଦର ଘରଟିଏ ତୁଳିଛେ, ସରକାରଙ୍କୁ କାହିଁକି ଆଜ୍ଞା ଦବା ପାଉଣା? ଏଇଥିପାଇଁ, କାରଣ ଏ ଦୁନିଆରେ ଆମର କିଛି ନିଜର ନୁହେଁ। ଆଜି ସରକାର ତାକୁ ଆବୁଡ଼ି ବସିଛନ୍ତି। କାହିଁ କେତେ ସମୟ, କେତେ ବର୍ଷ ପୂର୍ବରୁ ଇଏ ଅନାବାଦୀ ହେଇ ପଡ଼ିଥିଲା। ସରକାର କ'ଣ କଲେ? ରାଜକୋଷକୁ ବଢ଼େଇବା ପାଇଁ ଗୋଟେ ନିୟମ କରିଦେଲେ, ପଟା ପାଉତିର ନିୟମ। ଯିଏ ଏଠି ଚଳିବ, ସିଏ ଆମକୁ ପଇସା ଦବ, ଆମକୁ ପାଉଣା ଦବ। ଯେମିତି ରାଜା ମହାରାଜା ମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ ଆଉ ନିଜେ ଚଳୁଥିଲେ, ଠିକ ସେମିତି। କିନ୍ତୁ ଯେତେବେଳେ ଜୀବନର ଶେଷ ସମୟ ଆସେ, ସେତେବେଳେ ଆମକୁ ଛଅଟା ଛଅ ଖଣ୍ଡ କାଠ ଲୋଡ଼ା ହୋଇଥାଏ। ତାକୁ କୁହାଯାଏ କୁଆଡ଼େ? ଆମର ଯୋଉ ମଣିଷର ଷଡ଼ ରିପୁ ଅଛି, ଷଡ଼ ରିପୁ ସହିତ ସମାନ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟା ରିପୁ ଛଅଟା କାଠରେ ବିଭକ୍ତ ହୁଏ। ଆମକୁ ସେ ଛଅଟା କାଠରେ ବୋହିକି ନିଅନ୍ତି। କାହିଁ ମୋ ଘର ଆଗରେ ସୁନ୍ଦର ସ୍କୁଟିଟିଏ ଥୁଆ ହେଇଛି, ମୋତେ କ'ଣ ସେଥିରେ ନେଇକରି ପୋଡ଼ିଥିଲେ ହେଇନଥାନ୍ତା? ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଗାଡ଼ିଟିଏ ଆଣିଛି। ମୋ ପୁଅ 10 ଲକ୍ଷ ଖର୍ଚ୍ଚ କରିକି ଗୋଟେ ଭଲ କାରଟେ ଆଣିଛି, ସେଥିରେ କ'ଣ ନେଇଥିଲେ ହେଇନଥାନ୍ତା? ଯୋଉଗୁଡ଼ାକ ଆମ ଶରୀର ଭିତରେ ଆବଶ୍ୟକ ନଥାଏ, ଆମେ ଯାହାକୁ ବର୍ଜନ କରିବା ଦରକାର, ସେଇମାନେ ଆମକୁ ବୋହିକି ନେବେ। କୋଉଠିକି ନେବେ? ଗାଁ ମୁଣ୍ଡ ମଶାଣିକି ନେବେ। ଗାଁ ମୁଣ୍ଡ ମଶାଣିରେ ଆମେ କ'ଣ କରୁ ନା ପୋଡ଼ା ହଉ। ଆଉ ଯେତେବେଳେ ପୋଡ଼ା ହଉ, ସେଠି ଆମକୁ ଗୋଟେ ଟଙ୍କା କେହି ମାଗନ୍ତି ନାହିଁ। ଆମ ପାଖରେ ଟଙ୍କାଟିଏ ନଥିଲେ ମଧ୍ୟ, ଆମ ବାଇରେ କାଠ ନଥିଲେ ମଧ୍ୟ, ପଡ଼ିଶା ଘର ଲୋକ କାଠ ଦିଅନ୍ତି, ସେ ଲୋକଟା କେମିତି ପୋଡ଼ା ହବ। ସ୍ୱର୍ଗ ଦ୍ୱାରକୁ ଯିବା। ଆଜିକା ଦିନ ହରିଶ୍ଚନ୍ଦ୍ର ସହାୟତା ଯୋଜନା ହେଇଛି, 4000 ଟଙ୍କା ମିଳୁଛି। 4000 ଟଙ୍କାରେ 2 କୁଇଣ୍ଟାଲ କାଠ, ତା ସହିତ ଝାଉଁ ବିଡ଼ା ଆଉ ନଡ଼ିଆ, ଏମିତି କେତେ କ'ଣ ପଇଡ଼, କେତେ କ'ଣ ଜିନିଷ ମିଳୁଛି। ଏଗୁଡ଼ା ସବୁ କ'ଣ ପାଇଁ ଆଜ୍ଞା? ଶେଷ ସମୟରେ ତ ଆମେ ସେଠିକି ଯାଉଛେ, ଆମକୁ ତ ପାଉଣା ରଖିବା କଥା। ଏଇଥିପାଇଁ, କାରଣ ଆମ ଜୀବନର ପ୍ରକୃତ ଠିକଣାଟା ହଉଛି ସେଇଟା, ଯୋଉଠି ଆମେ ମାଟିରୁ ମଣିଷ, ମାଟିରୁ ଜନ୍ମ ହେଇଛେ, ପୁଣି ମାଟିରେ ମିଶିବା, ପାଉଁଶ ହେଇଯିବା। ସେଠି କିଏ ପାଉଣା ମାଗିବ? କେତେ କେତେ ଟଙ୍କା ଆମେ ଅର୍ଜନ କରୁଛେ, ଆମେ ଲକ୍ଷ ଲକ୍ଷ ଟଙ୍କା ଆମ ଘର ସିନ୍ଧୁକରେ ପକେଇ ରଖିଛେ, କିଏ ଗୋଟେ ଟଙ୍କାଟା ମାଗିଲେ ଦଉନେ। ଆଜିକାଲି କାହା ଉପରେ ଭରସା ନାହିଁ। ଯାହାକୁ ପଇସା ଦବା, ଦିବା ଭାଇ କ'ଣ, ସିଏ ଆଉ ପଇସା ଫେରଉନି। ସବୁଦିନ କଥାରେ ଅଛି, ପଇସା ଯିବ ସିଧା, ଆସିବ ବଙ୍କା। ବୁବୁ ଭାଇ, ଠିକ ନା ଭୁଲ? ତେଣୁ ଯିଏ ଧାର କରଜରେ ବୁଡ଼ିକି ଅଛି, ତାକୁ ପଇସା ଆମେ ଦେଇଦେଲା ପରେ ସିଏ ଆଉ ପଇସା ଦବନି। ସେଥିପାଇଁ ଆମର ସେ ପଇସା କାମରେ ଲାଗୁ ନ ଲାଗୁ, ଆମେ ତାକୁ ଘରେ ରଖିଲେ ସେ ଟଙ୍କା ଗୋଟେ ମୂଲ୍ୟ ଲାଗିଲାନି। କିନ୍ତୁ ଯେତେବେଳେ ଆମକୁ ଚାରି କାନ୍ଧରେ ବୋହି ନେଇ ଯାଉଥିବେ, ଚାରି ଯୁଗର ଯୋଉ ଯମ କୁହାଯାଏ, ଚାରି ଯୁଗର ଯମ ଆମକୁ ଚାରି କାନ୍ଧରେ ବୋହିକି ନେଇ ଯାଉଥିବେ, ସେତେବେଳେ ଖୋଜା ହବ ଟଙ୍କିଆ ଠେଣି କୋଉଠି ଅଛି। ଘରର କୋଉ କଣରେ ପଡ଼ିଥିବ, ସେ ପଇସା ଚଳୁ ନଥିବ। ଆଜିକାଲି ଛୋଟ ଛୋଟ ଟଙ୍କିକିଆ ବନ୍ଦ ହେଇଗଲାଣି, ଆଠେଣି ବନ୍ଦ ହେଇଗଲାଣି। ତାକୁ ଖୋଜା ହବ କୋଉଠି ଅଛି, ତାକୁ ଖୋଜା ହବ। ପଛରେ ପକେଇ ପକେଇ ଯିବେ। ଆଉ ପଛରେ ଯୋଉ ଲୋକ ଗୁଡାକ ଏଇ ଯୋଉ କାମନା ବାସନା ଭିତରେ ବାନ୍ଧି ହେଇଥିବେ, ସେମାନେ କଣ କରିବେ? ସେ ପଇସା ନେବା ପାଇଁ ବାଡ଼ିଆ ପିଟା ହେବେ। ସେ କଉଡ଼ି କୋଉଠି ପଡ଼ିଛି, ତାକୁ ନେଇକି ବାଡ଼ିଆ ପିଟା ହେବେ। କଣ ପାଇଁ? ଇଏ ହଉଛି ବାସ୍ତବ ଜିନିଷ। ଯାହା ଜୀବନରେ ଆବଶ୍ୟକ, ତାହା ହିଁ ଦରକାର। ତେଣୁ ଏ ଜୀବନରେ ଆମେ ଏତେ ଧନ ସମ୍ପଦ ଅର୍ଜନ କରିକି ଲାଭ କଣ, ଯଦି ଧନ ସମ୍ପଦ ଅର୍ଜନ କରୁଛେ? କଥାରେ ଅଛି ନା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଯେତିକି ଧନ ଅର୍ଜନ କରୁଛେ, ଯଦି ସତ୍ ମାର୍ଗରେ ଅର୍ଜନ କରୁଥିବା, ତେବେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। 100 ଟଙ୍କାର ଫୁଲ କିଣିବା, କିନ୍ତୁ ଭଗବାନଙ୍କୁ ଅର୍ପଣ କରିବା, କିନ୍ତୁ ସେ 100 ଟଙ୍କାଟା ଆମକୁ ସତ୍ ମାର୍ଗରେ ଅର୍ଜନ କରିଥିବା ଦରକାର, ରୋଜଗାର କରିଥିବା ଦରକାର। ଆଉ ଆମେ ଯାଇକିରି ଗାଁ ମୁଣ୍ଡରେ ଠିଆ ହେବା, ସେଠି କାହା ତଣ୍ଟିରେ ଛୁରୀ ଲଗେଇକିରି ଦେ 500 କାଢ଼େ, ସେଥିରୁ ଆଣିକିରି 200 ଟଙ୍କାର, ପ୍ରଭୁ ଆଜି 1500 ରୋଜଗାର କରୁଛି, 200 ଟଙ୍କାରେ ନିଅ, ତମ କୁଣ୍ଡିରେ ପକେଇ ଦଉଛି, ଲାଭ କ'ଣ? ଇଏ ହେଲା ଅଧର୍ମ ମାର୍ଗ। ତେଣୁ ଆଜିକାଲି ବାସ୍ତବ ଦୁନିଆରେ ଆମେ ଭଗବାନଙ୍କୁ ଚିହ୍ନିବା ଭୁଲି ଯାଉଛୁ, ଆମେ ନିଜକୁ ଚିହ୍ନିବା ଭୁଲି ଯାଉଛୁ। ଆମେ ସବୁବେଳେ କ'ଣ କରୁଛୁ ନା କାମନା ବିଷୟରେ ଭିତରେ ଆମେ ଆଜିକାଲି ଦୁନିଆ ଭିତରେ। କାହିଁକି କଣ୍ଠଶିଳ୍ପୀ ଲୁସି ସୁନ୍ଦର ଗୀତ ଆଗରୁ ପୂର୍ବରୁ ଗାଉଥିଲେ, ମୋତେ ଭାରି ଲାଜ ଲାଗେ, ମଲା ପରେ ମୁଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ଆମେ ଏଇ ସବୁ କାମ କରୁଛେ ବୋଲି ଭଗବାନଙ୍କୁ ମୁହଁ ଦେଖେଇ ପାରୁନା। ଆଉ ଗୋଟେ ସୁନ୍ଦର କଥା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ସମୟ ମିଳିଲା। ତେବେ ଆସନ୍ତୁ, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ଆମର ସାଲୁ ଭାଇ ଅଛନ୍ତି, ଓଡ଼ିଶାର ଜଣେ ଯୁବ କଣ୍ଠଶିଳ୍ପୀ, ତାଙ୍କର କଣ୍ଠରୁ ଭାବର ଗୀତଟି। ଜୟ ଜଗନ୍ନାଥ।